तो भाई मैंने फाइनाली आज ମୁଁ ଚ୍ୟାଲେଞ୍ଜ ମୁଭି ଦେଖିବାକୁ ଯାଇଥିଲି। ମୁଭି ବିଷୟରେ ଗୋଟେ ଲାଇନରେ କହିବାକୁ ଗଲେ ତ ସେମ୍ ଓଲ୍ଡ ଷ୍ଟୋରି ଇନ୍ ଏ ନ୍ୟୁ ବୋଟଲ। ମାନେ ସେଇ ପୁରୁଣା ରିଭେଞ୍ଜ ଆକ୍ସନ ଡ୍ରାମା ନୂଆ ଭାବରେ ପ୍ରେଜେଣ୍ଟ କରାଯାଇଛି। ମୁଭିର ଚାରିଟା ମେଜର ପ୍ଲସ୍ ପଏଣ୍ଟ ହଉଛି ଫିଲ୍ମର ଗୀତ ଆଉ ବିଜିଏମ୍, ଆକ୍ସନ କୋରିଓଗ୍ରାଫି, ଯୋଉଭଳି ଭାବେ ଫିଲ୍ମଟିକୁ ସୁଟ୍ କରାଯାଇଛି ଆଉ କଷ୍ଟ୍ୟୁମ ଡିଜାଇନ। ମୁଭିର ଗୀତ ସବୁ ବହୁତ ଭଲ ହେଇଛି ଆଉ ତାକୁ ବହୁତ ଭଲ ଭାବେ ସୁଟ୍ ବି କରାଯାଇଛି। ଆଉ ବିଜିଏମ୍ ତ ପୁରା କୋଉ ବଡ ନ୍ୟାସନାଲ ମୁଭି ଭଳିଆ ହେଇଛି। କିନ୍ତୁ ମେନ୍ ବିଜିଏମ୍ ଟା ମତେ ବିକ୍ରମ ତାମିଲ ମୁଭି ବିଜିଏମ୍ ଭଳିଆ ଲାଗିଲା। ଆଉ ବାକି ଆକ୍ସନ କୋରିଓଗ୍ରାଫି ବି ବହୁତ ଭଲ ଭାବେ ସୁଟ୍ କରାଯାଇଛି। ନେଗେଟିଭ ପଏଣ୍ଟ କଥା କହିବାକୁ ଗଲେ ମୁଭିର ଷ୍ଟୋରି ଷ୍ଟୋରି ବହୁତ ହି ୱିକ୍, ପୁରା ସିମ୍ପଲ ଷ୍ଟୋରି, କିଛି ଟୁଇଷ୍ଟ ଆଉ ଟର୍ନ ନାହିଁ, ପୁରା ଫ୍ଲାଟ୍ ଯାଉଛି। ମୁଭିର ରାଇଟର ଆଗରୁ ବହୁତ ଭଲ ଫିଲ୍ମ ଦେଇଛନ୍ତି କିନ୍ତୁ ଏଇ ଫିଲ୍ମର ଷ୍ଟୋରିରେ ସେମିତି କିଛି ନୂଆ ନାହିଁ। ବାକି ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ ବି ବହୁତ ୱିକ୍। ଷ୍ଟୋରି ଭଲ ନ ହେଇଥିଲେ ବି ଭଲ ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନରେ ଫିଲ୍ମଟାକୁ ଭଲ ପ୍ରେଜେଣ୍ଟ କରିହେଇଥାନ୍ତା। ବାକି ଆକ୍ଟିଂ କଥା କହିବାକୁ ଗଲେ ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଅଦନ୍ତ ଭାଇଙ୍କ ଆକ୍ଟିଂ ବି ପୂର୍ବ ମୁଭିରୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ତାଙ୍କୁ ଡାଇଲଗ ଡେଲିଭରି ଉପରେ କାମ କରିବାକୁ ପଡିବ। ଡାଇଲଗ ସବୁ ଫ୍ଲାଟ୍ ଯାଉଛି ଆଉ ଟିକେ ଫିଟ୍ ରହିବାକୁ ପଡିବ ଏଭଳି ଆକ୍ସନ ମୁଭି ପାଇଁ। ବାକି ସମସ୍ତଙ୍କର ଆଜ ୟୁଜୁଆଲ କ୍ୟାରେକ୍ଟର ଥିଲା କିନ୍ତୁ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଭଲ ହେଇଥିଲେ ଫିଲ୍ମ ପୁରା ପ୍ୟାକେଜ ହେଇଥାନ୍ତା ଦଶହରା ପାଇଁ। ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।